म त धन्यवाद ए कृतज्ञता ज्ञापन गरी आमर जसस्वी प्रधानमन्त्री नरेन्द्र एवं एमर यशस्वी राष्ट्रिय सभापति जेपी जी को एवं आमर जसी केन्द्रीय गृहमन्त्री अमित शाह जी को एवं शाहजीको एमा लडुवा पू ओडा रत्न केन्द्र केन्द्रमन्त्री धर्मेन्द्र प्रधान उज्जल पुरुष एवं ସମସ୍ତ କେନ୍ଦ୍ରୀୟ ନେତୃବର୍ଗ ଏବଂ ଆମର ଯଶସ୍ୱୀ ରାଜ୍ୟ ସଭାପତି ଆମର ମନମୋହନ ସାମଲଜୀଙ୍କୁ ଏବଂ ରାଜ ରାଜ୍ୟର ନେତୃବର୍ଗ ତଥା ଛେଣ୍ଡିପଦା ଅଞ୍ଚଳର ଜନସାଧାରଣଙ୍କୁ ଯେ ଭାରତୀୟ ଜନତା ପାର୍ଟି ମୋତେ ପୁନଃ ଆସ୍ଥାପ୍ରକଟ କରି ଛେଣ୍ଡିପଦା ବିଧାନସଭାରେ ପ୍ରାର୍ଥୀ ଭାବରେ ମୋତେ ଘୋଷଣା କଲେ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ମୋର ଏବଂ ଆମର ଆଗାମୀ ଦିନରେ ସେ ଆଶା ବିଶ୍ୱାସ ଯେଉଁ ଭାରତୀୟ ଜନତା ପାର୍ଟି ମୋତେ ଦେଇଛି टिकेट मु निश्चित भारतीय एटी सम्मान रक्षा करी मु ए जित्र सागर एटीर लढुआपु ओशा रत्न केंद्रमंत्री धर्मेंद्र प्रधान लो, संबलपुर लोकसभा संसद से मध्य प्रार्थी तिक्लारेशन नाही तणुकरी एटर लढुआप पू मे केंद्र जो दबदबा थी मंत्री एवं ଆମର ଏଇଠି ସମ୍ବଲପୁର ଲୋକସଭା ମଧ୍ୟ ତାଙ୍କୁ ଚାହୁଁଥିଲା ଏବଂ ଆଗାମୀ ଦିନରେ ତାଙ୍କୁ ଲକ୍ଷାଧିକ ଭୋଟରେ ଏଠୁ ଜିତାଇବା ପାଇଁ ଆମେ ଚେଷ୍ଟା କରିବୁ ଆମର ଛେଣ୍ଡିପଦା ବିଧାନସଭାରୁ ତାଙ୍କର ପ୍ରଚାର ଆରମ୍ଭ କଲେ ଛେଣ୍ଡିପଦା ବ୍ଲକର छेन्डीपद आसेम्बली र ब्राह्मणबी ग्राम ब्राह्मणबिल ब्राह्मणबिली गाँउरू माँ डरीको पीठरू तर दर्शन गरि प्रचार आरम्भ कलेज कि साङ्गठनिक बैठक तेकुरी एठु कर्मीको म जो भरिन्छ उत्साह कर्मी अहिले तेकुरी निश्चित भावना आगामी दिन सम्बलपुर सीट ତାଙ୍କ ପାଇଁ ବହୁତ ସହାୟକ ହେବ ଏହା ସହ ବିଶ୍ୱାସ ଅଛି ଦେଖନ୍ତୁ ନିର୍ବାଚନ ଆମ ପାଇଁ ନୂଆ ନୁହେଁ ଲୋକଙ୍କ ପାଖକୁ ଯିବା ମଧ୍ୟ ପ୍ରତ୍ୟେକ ଦିନ ଆମେ ଯାଉଛୁ ମୋଦି ଗ୍ୟାରେଣ୍ଟି ନେଇକି ଯାଉଛୁ ଦେଶରେ ଯଦି ଏବେ ଚାଲିଛି ମୋଦି ଗ୍ୟାରେଣ୍ଟି ହିଁ ଚାଲିଛି ଆଉ ସବୁ ଫ୍ୟାକ୍ ବାଲ ତେଣୁକରି ବର୍ତ୍ତମାନ ମୋଦି ଗ୍ୟାରେଣ୍ଟି ଲୋକଙ୍କ ବିଶ୍ୱାସ ଭାଜନ କରିଛି ଆଗାମୀ ଦିନରେ ମୋଦି ଗ୍ୟାରେଣ୍ଟି ହିଁ କାମ କରିବ ଆଉ କାହାରି କିଛି କାମ କରିବ ନାହିଁ